ସରିଲା ଅମଳ ହେଲେ ଖୋଲୁନି ମଣ୍ଡି। ଖୋର୍ଦ୍ଧା ବେଗୁନିଆରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଅମଳ ଧାନକୁ କାହାକୁ ବିକିବେ ତାକୁ ନେଇ ଚିନ୍ତା ଘାରିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ସୁନାର ଫସଲ ଫଳାଇଛି ଚାଷୀ, କିନ୍ତୁ ଅମଳ ପରେ ଏହାକୁ କେଉଁଠି ବିକିବେ ତାକୁ ନେଇ ବଢ଼ିଛି ଚିନ୍ତା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଜିଲ୍ଲାରେ ଭଲ ଫସଲ ହୋଇଛି। ମାସେ ହେବ ଚାଷୀମାନେ ଫସଲ ଅମଳ କରି ଘରକୁ ଆଣିଛନ୍ତି, କିନ୍ତୁ ଏଯାଏ ମଣ୍ଡି ଖୋଲିନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ବାଧ୍ୟ ହୋଇ ଆନ୍ଧ୍ର ବେପାରୀଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ନିଜ ବର୍ଷକର ପରିଶ୍ରମର ଫଳ। ମଣ୍ଡିରେ ଧାନ ତ ଦେଇ ହେଉନି, ମଣ୍ଡି କ'ଣ ଡିସେମ୍ବର ମାସରେ ଖୋଲିବା କଥା, ସେ କ'ଣ ଜାନୁଆରୀ କି ଗଲାଣି। କିନ୍ତୁ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ କେମିତି ମଣ୍ଡି ଶୀଘ୍ର ଖୋଲିଲେ ଆମ ଧାନ ତକ ମଣ୍ଡିରେ ଦିଆହୁଅନ୍ତା, କିନ୍ତୁ ଅଭାବୀ ଯୋଗୁଁ ବାଧ୍ୟ ହୋଇକି ଆମର ଯେଉଁ ଆସୁଛନ୍ତି ଆନ୍ଧ୍ର ବେପାରୀ ତାଙ୍କୁ କମ୍ ପଇସାରେ ଧାନ ଦେବାକୁ ବାଧ୍ୟ ହେଉଛୁ। ଆଉ ଆସିକି ହେଲାଣି ଅଧା ସମୟ, ଏପର୍ଯ୍ୟନ୍ତ ବି ଖୋଲିବାର ଆଶା କିଛି ଜଣାପଡ଼ୁନି ସେମିତି। ତେଣୁ ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି ଆଉ ଯେଉଁ ଭଳିଆ ମନସ୍ତାପ କରିକି ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି, କ'ଣ କରିବ କ'ଣ ନାହିଁ, ସିଏ ଯେତେବେଳେ ତା'ର ଯାହା ମାନେ ଆସିକି ବ୍ୟବହାର ପଡ଼ୁଛି କିମ୍ବା ସୁଧର କାମ ପଡ଼ୁଛି କୁଆଡ଼େ ଯିବାକୁ, ସେ ବାଧ୍ୟ ହୋଇକି ମାନେ ମିଲରକୁ ଆଉ ଆମର ଯେଉଁ ଗାଉଁଟି ଗାଉଁଲି ବିକି ଅଛନ୍ତି ସବୁ ବ୍ୟବସାୟୀ, ସିଏ ଶାଗ ମାଛ ଦରରେ 1200-1300 ଟଙ୍କାରେ ବିକିକି ସେ ତାଙ୍କ କାମଧନ୍ଦା କରୁଛନ୍ତି। ଚାଷୀର ଶୋଚନୀୟ ଅବସ୍ଥା ଆଜ୍ଞା, କେହି ଏକଥା ବୁଝିବାକୁ ନାହିଁ ଆମ କଥା। ସରକାର ମଣ୍ଡିରେ କ୍ୱିଣ୍ଟାଲ ପିଛା ଧାନ ଦର 2040 ଟଙ୍କା ଏବଂ ଗ୍ରେଡ୍ ଏ 2060 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ମଣ୍ଡି ନ ଖୋଲିବାର ସୁଯୋଗ ନେଇ ବେପାରୀ ଚାଷୀଙ୍କ ଠାରୁ କ୍ୱିଣ୍ଟାଲ ପିଛା 1300-1400 ଟଙ୍କା ମୂଲ୍ୟରେ ଧାନ କିଣି ନେଉଛନ୍ତି। ସମବାୟ ସମିତି ଓ ସାହୁକାରଙ୍କ ଠାରୁ ଋଣ ଆଣି ଚାଷୀ ଚାଷ କରିଥିବା ବେଳେ ଏବେ ମଣ୍ଡି ନ ଖୋଲିବାରୁ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ। ନିଶ୍ଚିତ ଯଦି କୌଣସି ଜାଗାରେ ଅସୁବିଧା ଥିବ, ମଣ୍ଡି ଖୋଲିବାରେ ଅସୁବିଧା ହେଉଛି ବୋଲି ଆପଣମାନେ ଅନୁଭବ କରିଛନ୍ତି, ନିଶ୍ଚିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଏ କାର୍ଯ୍ୟକ୍ରମକୁ କରି ଚାଷୀମାନଙ୍କର ଯେମିତି ଅସୁବିଧା ନ ହେବ ତା ପାଇଁ ବ୍ୟବସ୍ଥା କରାଯିବ। ତାର ସରକାରୀ ବ୍ୟବସ୍ଥା ଅନୁସାରେ ଯାହା ଥିବ ଆମେ କଥାବାର୍ତ୍ତା ହେଇକି ତାକୁ କରିବୁ। ଚାଷୀ ପୁଅ ବର୍ଷ ସାରା ଖାଟିବ, ସେ ଟଙ୍କା ଆଶ ପାଇବେ ନାହିଁ, ଇଏ ଧାନ ବିଲକୁ ଗଲେ ନାହିଁ, ଗୋଡ଼ ହିଡ଼ ବାଜି ନାହିଁ, ଗେଣ୍ଡା କାଟି ନାହିଁ, କିଛି ହେଇନି, ଇଏ 600 ପାଇବେ, ଚାଷୀ ମେରିମୁଣ୍ଡେଇ ଘରକୁ ଯିବ। ତୁରନ୍ତ ADM ତହସିଲଦାର BDO ଯେଉଁଠି ଲୋକାଲ ନୋଡ଼ାଲ ଅଫିସର ଅଛନ୍ତି ଏବଂ ADM ଯେଉଁ ଟାସ୍କଫୋର୍ସ ଅଛି, ଟାସ୍କଫୋର୍ସ ଗାଁ ଗାଁ ବୁଲି ଧାନ ବେପାରୀ ଗିରଫ କରୁ, ଯେଉଁମାନେ ଧାନ ଷ୍ଟକ୍ କରିଛନ୍ତି ବିଶେଷ କରି ଯେଉଁ ମିଲ୍ରେ ଧାନ ରହିଛି ସେ ମିଲ୍ ମାଲିକମାନଙ୍କୁ ଗିରଫ କରନ୍ତୁ। ଗୋଟେ ପଟେ ମଣ୍ଡି ସମସ୍ୟା, ଅନ୍ୟପଟେ ଅଭାବୀ ବିକ୍ରି, ଏସବୁ ମଧ୍ୟରେ କେବେ ମଣ୍ଡି ଖୋଲୁଛି ଓ କେବେ ଚାଷୀଙ୍କୁ ନିଜ ପରିଶ୍ରମର ଉଚିତ ମୂଲ୍ୟ ମିଳୁଛି ଦେଖିବାକୁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କର, ଅର୍ଗସ୍ ନ୍ୟୁଜ୍।